ଖଲିକୋଟ ବ୍ଲକର ଆଦିବାସୀ ପଞ୍ଚାୟତ ବାଦପଲ୍ଲୀର ଭାଲେରୀ ପାହାଡ଼ ପାଦଦେଶରେ ଥିବା ଦେବୀଛର ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ଦୁଇଟି ଶାଖା କେନାଲ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଦୁଇଟି ଶାଖା କେନାଲ ମଧ୍ୟରେ ଅନାବନା ଘାସ ସାଙ୍ଗକୁ ଗଛ ଉଠିବା ଫଳରେ କେନାଲ ଶଯ୍ୟା ପୋତି ହୋଇ ରହିଛି। ଫଳରେ ଚାରିକୋଟି ପଞ୍ଚାୟତର ଚଉଦ ଖଣ୍ଡ ଗ୍ରାମର ପ୍ରାୟ 300 ଏକରର ଚାଷ ଜମି ଦୀର୍ଘ 5 ବର୍ଷ ହେଲା ଜଳସେଚନ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବା ବେଳେ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ କର୍ମକର୍ତ୍ତାମାନେ ମହାନିଦ୍ରାରେ ଶୋଇ ରହିଥିବା ଅଭିଯୋଗ ହେଉଛି। ଏଇ ଯେଉଁ ବର୍ଷା ନଥିବାକୁ ଯେଉଁ ହଇରାଣ କରିବାକୁ ନାହିଁ, କେନାଲରେ ପାଣି ଆସିବାକୁ ନାହିଁ, ଆଉ ବଡ଼ ପାଣି ରହୁଛି, ଏପଟକୁ ଖସିବାକୁ ନାହିଁ ଟୋପାଟେ, ଆଉ ମାସେ ହେଲା ଲାଗି ଲାଗିକି ଏବେ ଟିକେ ବର୍ଷା ହେବାର କାମ ଦାମ କରୁଛୁ। ଆଉ ଏ କେନାଲ ଅବସ୍ଥା ଠିକ ନାହିଁ, ଘାସ ପାହାଳ ମାଟି କାଦୁଅ ସବୁ ନଟା ଭର୍ତ୍ତି ହେଇକି ରହିଛି, ସଫା କରିବାକୁ ନାହିଁ କି କିଛି ନାହିଁ। ଆଉ ବର୍ଷା ବର୍ଷୀ ହେବା ହେଲା ତ କାମ ହେଲା, କେନାଲ ପାଣି ଆସୁନି ଆଉ କ'ଣ କରିବ, ଡାଳପତ୍ର ଲାଗିକି ତ ସବୁ ରହିଛି, କେନାଲ ଆସିବ ନାହିଁ ଉପର ମୁଣ୍ଡରୁ, ଆଉ କେନାଲ ଡାଳପତ୍ର ସବୁ ଜାମ ହେଇକି ରହିଛି, ତାକୁ ସଫା ହେଉଥିଲା ନାହିଁ କେନାଲ, କେନାଲରୁ ପାଣି ଆସିଲେ ତ କ'ଣ କରିବ, କେଉଁଥିରେ ରାସ୍ତା ନାହିଁ ଆସିବାକୁ, କେନାଲ ସଫା ହେଲେ ଡାଳପତ୍ର ମାରିକି ତାକୁ ସଫା କଲେ ପାଣିରେ ଆସିଲେ ଆମେ କିଛି ଇଏ ହୁଅନ୍ତୁ ଆଉ କ'ଣ, ଗଭର୍ଣ୍ଣମେଣ୍ଟର କିଛି ହେଲେ ମନବୃତ୍ତି ନାହିଁ, ଆ ଉପରେ ନଜର ନାହିଁ, ମନ୍ତ୍ରୀ କିଏ କାର ନାହିଁ। ଦେବୀଛର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ 499 ଏକର ଚାଷ ଜମିକୁ ପାଣି ମାଡ଼ିବା ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ ହୋଇଥିଲା। ଦୁଇଟି ଶାଖା କେନାଲ ମାଧ୍ୟମରେ ବଡ଼କ୍ଷେତ ବିରିପୁର, ଆଇତିପୁର, ଓସ୍ତପଡ଼ା, ରାଇପଡ଼ା, ଦେବୀଝର ଓ ସୁଜନ ସାହି ପର୍ଯ୍ୟନ୍ତ 5 କିଲୋମିଟର ଯାଇଥିବା ବେଳେ ଅନ୍ୟ ଏକ କେନାଲ କମରସିଙ୍ଗି, ଲକ୍ଷ୍ମଣପୁର, ବାଗଲପୁର, ତେନ୍ତୁଳିଆପଲ୍ଲୀ, କଇଠଡ଼ା, ପାରିନୂଆଗାଁ ପର୍ଯ୍ୟନ୍ତ 3 କିଲୋମିଟର ନିର୍ମାଣ ହୋଇଥିଲା। ତେବେ ବିଭିନ୍ନ ରାସ୍ତା ନିର୍ମାଣ ବେଳେ କେତେକ ଅସାଧୁ ଠିକାଦାର କେନାଲ ଶଯ୍ୟା ଖୋଳି ଗାର୍ଡୱାଲ ଭାଙ୍ଗି ମାଟି କାଢ଼ିନେବା ଫଳରେ କେନାଲ ଶଯ୍ୟା ଅଣଓସାରିଆ ହେବା ସହ ପୋତି ହୋଇପଡ଼ିଥିଲା। ତେଣୁ ତୁରନ୍ତ ଏହାର ପୁନରୁଦ୍ଧାର କରି ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଅଞ୍ଚଳର ଚାଷୀ ଦାବି କରିଥିବା ବେଳେ ବାବା ସିଦ୍ଧେଶ୍ୱର ଜଳ ବ୍ୟବହାରକାରୀ ସଂଘର କର୍ମକର୍ତ୍ତା ଏଥିପାଇଁ ବିଭାଗ ସହ ଆଲୋଚନା କରିଥିବା କହିଛନ୍ତି। ମେନ୍ କେନାଲର କଥା ହେଉଛି କ'ଣ, ପାଣି ଯେଉଁ ଉପର ତଳମୁଣ୍ଡରେ ପହଞ୍ଚିବା କଥା, ତଳମୁଣ୍ଡର ମାଟି ଠିକ୍ସେ ସେ ସମୟରେ ଖନନ ହୋଇପାରିନଥିଲା, ସେମାନେ ଡିଜାଇନ୍ରେ କିଛି ଭୁଲ ଥିଲା। ବର୍ତ୍ତମାନ ଶାଖା କେନାଲରେ ଯେଉଁଟା ବ୍ରାଞ୍ଚ କେନାଲ, ବ୍ରାଞ୍ଚ କେନାଲରେ ଗଛପତ୍ରଟି ହୋଇଯାଇଛି, ସେଇଟା ବର୍ଷା ଦିନେ ସେଇଟା ସଫେଇ କରିହେବନି, ବର୍ଷା ଦିନ ପରେ ପରେ ଆମର ସଫା କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ହେଲା ପରେ ପାଣି ଠିକ୍ସେ ଆସିକି ପହଞ୍ଚିବ। ପାଣି ତ ନିହାତି ଯେତେବେଳେ ଆବଶ୍ୟକ ହେଉଛି ଖୋଲା ହେଉଛି, ତା ଭିତରେ ପାଣି ଲୋକଙ୍କୁ ଯେମିତି ସୁବିଧା କରି ଦିଆହେବା କଥା ଦିଆହେବ। ଜମିକୁ ଜଳ ଯୋଗାଇ ଦେବାକୁ ସରକାର ପ୍ରଚାର ପ୍ରସାର କରୁଥିବା ବେଳେ ନିର୍ମାଣ ହୋଇଥିବା କ୍ଷୁଦ୍ର ଜଳ ଯୋଗାଣ ପ୍ରକଳ୍ପର ରକ୍ଷଣାବେକ୍ଷଣ ଉପରେ କେବେ ଦେବେ ଗୁରୁତ୍ୱ, କେବେ କେନାଲଗୁଡ଼ିକରେ ହେବ ସଫେଇ ଓ ମରାମତି, କେବେ କେନାଲଗୁଡ଼ିକର ହେବ ସଫେଇ ଓ ମରାମତି, କେବେ ଶେଷ ମୁଣ୍ଡରେ ଥିବା ଜମିକୁ ମିଳିବ ଜଳ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।